ନମସ୍କାର, ମୁଁ ରକି ଆପଣମାନଙ୍କୁ ସ୍ୱାଗତ କରୁଛି ରକି ଡିଏମ୍ ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଖକୁ। 9ଟି କ୍ୱେଶ୍ଚନ୍ ନେଇ ଆସିଛି। ସେ କ୍ୱେଶ୍ଚନ୍ ମଧ୍ୟରେ ହେଉଛି, 1 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଭାରତର ଉତ୍ତର ଦିଗରେ କ'ଣ ରହିଛି? ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ ଶ୍ରେଣୀ ରହିଅଛି। 2 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଭାରତର ଦକ୍ଷିଣ ଦିଗରେ କ'ଣ ରହିଛି? ଭାରତର ଦକ୍ଷିଣ ଦିଗରେ ଭାରତ ମହାସାଗର ରହିଅଛି। 3 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଭାରତର ପୂର୍ବ ଦିଗରେ କ'ଣ ରହିଛି? ଭାରତର ପୂର୍ବ ଦିଗରେ ବଙ୍ଗୋପସାଗର ରହିଛି। 4 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଭାରତର ପଶ୍ଚିମ ଦିଗରେ କ'ଣ ରହିଛି? ଭାରତର ପଶ୍ଚିମ ଦିଗରେ ଆରବ ସାଗର ରହିଛି। 5 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଭାରତର ଜନବହୁଳ ରାଜ୍ୟ କିଏ? ଭାରତର ଜନବହୁଳ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। 6 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଭାରତର ବୃହତ୍ତମ ମଧୁର ଜଳ ହ୍ରଦ କିଏ? ଭାରତର ବୃହତ୍ତମ ମଧୁର ଜଳ ହ୍ରଦ ହେଉଛି ଡଲାର ହ୍ରଦ। 7 ନମ୍ବର କ୍ୱେଶ୍ଚନ୍ଟି ହେଉଛି, କେଉଁ ରାଜ୍ୟରେ ଅଧିକ ଚନ୍ଦନ ବୃକ୍ଷ ଦେଖାଯାଏ? କର୍ଣ୍ଣାଟକରେ, କର୍ଣ୍ଣାଟକ ରାଜ୍ୟରେ ଅଧିକ ଚନ୍ଦନ ବୃକ୍ଷ ଦେଖାଯାଏ। ଭାରତର କେତୋଟି ପ୍ରାକୃତିକ ବିଭାଗ ଅଛି? ହେଲା, 5ଟି ପ୍ରାକୃତିକ ବିଭାଗ ଅଛି। ଅନ୍ତିମ କ୍ୱେଶ୍ଚନ୍ଟି, କେଉଁ ବଡ଼ ବଡ଼ ନଦୀ ହିମାଳୟରୁ ବାହାରିଛନ୍ତି? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ନଦୀ ହିମାଳୟ ପର୍ବତରୁ ବାହାରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you for watching this video.